ଆପଣଙ୍କୁ ଟେକ୍ଟିପ୍ ୱିଥ୍ ସୁନିଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଦେଖୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଏହି ଚ୍ୟାନେଲ ମାଧ୍ୟମରେ ଆପଣ ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ଯାହା କିଛି ବି ନୂଆ ଜବ୍ ବାହାରିଲା ଆପଣ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟିଏ ନିଯୁକ୍ତିର ସୂଚନା। ଅଫିସ୍ ଅଫ୍ ଦ ପ୍ରିନ୍ସିପାଲ ଗାନ୍ଧୀ ମହାବିଦ୍ୟାଳୟ ରାଉରକେଲା ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଅଫିସ୍ ଅଫ୍ ଦ ପ୍ରିନ୍ସିପାଲ ଗାନ୍ଧୀ ମହାବିଦ୍ୟାଳୟ ରାଉରକେଲା ଫୋର୍ ତରଫରୁ ଆପଣଙ୍କର ସବୁ ରିକ୍ୱାୟାରମେଣ୍ଟ ଅଛି। ଦେଖନ୍ତୁ, ତାର ଉଭୟ ଟିଚିଂ ଏବଂ ନନ୍ ଟିଚିଂ ପାଇଁ ସବୁ ଷ୍ଟାଫ୍ ରିକ୍ୱାୟାରମେଣ୍ଟ ଅଛି, ଯାହାର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହୁଛି 5/10/2023। ଏଇ ଟେବୁଲ୍ଟି ଆପଣ ଦେଖିପାରିବେ, ଫାର୍ଷ୍ଟ ହେଉଛି ନେମ୍ ଅଫ୍ ଦ ପୋଷ୍ଟ, ମିନିମମ୍ କ୍ୱାଲିଫିକେସନ୍ ଏବଂ ସାଲାରୀ। ଦେଖନ୍ତୁ, ସିରିଏଲ୍ ନମ୍ବର 3 ଅଛି ଆପଣଙ୍କର ୱାଚମ୍ୟାନ୍ ପାଇଁ। ୟା ପାଇଁ ଯେଉଁମାନେ ନେପାଳୀ କ୍ୟାଣ୍ଡିଡେଟ୍ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ୟା ପାଇଁ କ୍ୱାଲିଫିକେସନ୍ ଅଣ୍ଡର ମେଟ୍ରିକ୍, ଆପଣ 10ମ ଫେଲ୍ ହୋଇଥିଲେ ବି ଆପଣ ଆବେଦନ କରିପାରିବେ। ଏବଂ ୱାଚମ୍ୟାନ୍ ପାଇଁ ଆପଣଙ୍କର ଦରମା ରହିବ 9,000 ଟଙ୍କା ପର୍ ମନ୍ଥ ଆପଣଙ୍କର ସାଲାରୀ ରହିବ। ତାପରେ ଦେଖନ୍ତୁ, ଅଛି ସିରିଏଲ୍ ନମ୍ବର 2 ଅଛି ଆପଣଙ୍କର ଲାବ୍ ଆସିଷ୍ଟାଣ୍ଟ କେମିଷ୍ଟ୍ରି ପାଇଁ, ଯେଉଁମାନଙ୍କର ଏକ୍ସପିରିଏନ୍ସ ହେବ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ସିରିଏଲ୍ ନମ୍ବର 2 ପାଇଁ ମିନିମମ୍ କ୍ୱାଲିଫିକେସନ୍ ଆପଣ BSc କରିଥିବା ଦରକାର PCMରେ। ତାପରେ ଦେଖନ୍ତୁ, ଏଇ ଲାବ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଦରମା ରହିବ 12,000 ଟଙ୍କା ପର୍ ମନ୍ଥ। ତାପରେ ଦେଖନ୍ତୁ, ଅଛି ସିରିଏଲ୍ ନମ୍ବର 1 ଅଛି ଆପଣଙ୍କର ଗେଷ୍ଟ ଫାକଲ୍ଟି ପାଇଁ। ଗେଷ୍ଟ ଫାକଲ୍ଟି ଡିଫରେଣ୍ଟ ସବଜେକ୍ଟ ପାଇଁ ରହୁଛି, ଫିଜିକ୍ସ ପାଇଁ ଅଛି ଗୋଟେ, ବଟନି ପାଇଁ ଅଛି ଗୋଟେ ଏବଂ ହିନ୍ଦୀ ପାଇଁ ଗୋଟେ। ତ ଦେଖନ୍ତୁ, ଗେଷ୍ଟ ଫାକଲ୍ଟି ପାଇଁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଏହିସବୁ ସବଜେକ୍ଟରେ ଯଦି ଆପଣ PG କରିଛନ୍ତି ଏବଂ PGରେ ଯଦି ଆପଣଙ୍କର 55% ମାର୍କ ଅଛି, ତ ତାହେଲେ ଆପଣ ଆବେଦନ କରିପାରିବେ। ଯେଉଁମାନେ MPhil କିମ୍ବା PhD କରିଥିବେ ସେମାନଙ୍କୁ ପ୍ରିଫରେନ୍ସ ଦିଆଯିବ। ଦେଖନ୍ତୁ, ଗେଷ୍ଟ ଫାକଲ୍ଟି ପାଇଁ ଆପଣଙ୍କର ଦରମା ରହିବ 14,000 ଟଙ୍କା ପର୍ ମନ୍ଥ ଆପଣଙ୍କର ସାଲାରୀ ରହିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ଆପଣଙ୍କର ରିଜ୍ୟୁମ୍, ଅଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଜେରକ୍ସ, ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଏବଂ ସମସ୍ତ ଅରିଜିନାଲ୍ ଡକ୍ୟୁମେଣ୍ଟ ଧରିକି ଆପଣ ଅଫିସ୍ ଅଫ୍ ଦ ପ୍ରିନ୍ସିପାଲ ଗାନ୍ଧୀ ମହାବିଦ୍ୟାଳୟ ରାଉରକେଲାକୁ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଆପଣ ଯେଉଁ ଇଣ୍ଟରଭ୍ୟୁକୁ ଯିବେ, ଆପଣଙ୍କୁ କୌଣସି ପ୍ରକାର TADA ଦିଆଯିବ ନାହିଁ, କେବଳ ସାକ୍ଷାତକାର ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ କରାଯିବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥାଏ ଗୋଟିଏ ଲାଇକ୍ ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।